ଇଷ୍ଟର୍ଣ୍ଣ ରେଲୱାଇ ତରଫରୁ ନିଯୁକ୍ତି ଆସିଛି, ଇଣ୍ଡିଆନ୍ ରେଲୱାଇ ତରଫରୁ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଆପଣମାନେ କେମିତି ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ଜବ୍ ଅପଡ଼େଟ୍ ଫାଷ୍ଟ ଦେଖିପାରିବେ। 14/2/2020 ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 13/3/2020। ଆପଣମାନେ 13/3/2020 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ। ଦେଖନ୍ତୁ, ଯଦି ଆପଣଙ୍କର ଏଜ୍ 15 ଇୟର୍ରୁ ଅଧିକ, 24 ଇୟର୍ରୁ କମ୍ ହୋଇଥିବ ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ SC/ST କ୍ୟାଟେଗୋରି ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି, OBC ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଦେଖନ୍ତୁ, ରେଲୱାଇ ତରଫରୁ ବିଭିନ୍ନ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଫିଟର୍, ୱାଲ୍ଡର୍, ମେକାନିକ୍, ବ୍ଲାକ୍ସ୍ମିଥ୍, ମେସିନିଷ୍ଟ, କାର୍ପେଣ୍ଟର୍, ପେଣ୍ଟର୍, ଆପଣମାନେ ଦେଖିନେବେ। ରେଲୱାଇ ତରଫରୁ ବିଭିନ୍ନ ଡିଭିଜନ୍ ପାଇଁ ମଧ୍ୟ ନିଯୁକ୍ତି ଆସିଛି, ଆପଣମାନେ ନିଜେ ଦେଖିନିଅନ୍ତୁ। ମୁଁ ଡେସ୍କ୍ରିପ୍ସନ୍ରେ PDF ଫାଇଲ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଟିକେ ପଢ଼ି ନିଅନ୍ତୁ। ଯଦି ମୁଁ ସବୁଯାକ ପୋଷ୍ଟ କହିବି ତାହେଲେ ଭିଡ଼ିଓଟି ବହୁତ ବଡ଼ ହୋଇଯିବ, ସେଥିପାଇଁ ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣ ମେଟ୍ରିକ୍ ପାସ୍ ହୋଇଛନ୍ତି ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ 10th କ୍ଲାସ୍ ପାସ୍ ହୋଇଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ମେଟ୍ରିକ୍ରେ 50% ମାର୍କ ଥିବାକୁ ପଡ଼ିବ। ଯଦି ଆପଣ 8ମ ପାସ୍ ହୋଇଛନ୍ତି ତାହେଲେ ମଧ୍ୟ ଆପଣମାନେ ରେଲୱାଇ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଅଫିସିଆଲ୍ ୱେବସାଇଟ୍ ଲେଖାହେଇଛି www.rrcer.com। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅଧିକ ସୂଚନା ପାଇପାରିବେ। ଏହି ୱେବସାଇଟ୍ରୁ ଆପଣମାନେ PDF ଫାଇଲ୍ ମଧ୍ୟ ପାଇପାରିବେ। ମୁଁ ଡେସ୍କ୍ରିପ୍ସନ୍ରେ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଏଥିରେ ଆପ୍ଲିକେସନ୍ ଫି 100 ଟଙ୍କା ରଖାଯାଇଛି। SC/ST, PWD, ଓମେନ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ରଖାଯାଇ ନାହିଁ, ସେମାନେ ମାଗଣାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏବେ ହାଉ ଟୁ ଆପ୍ଲାଏ, ଆପଣମାନେ କେମିତି ଆପ୍ଲାଏ କରିବେ ଜାଣନ୍ତୁ। ଦେଖନ୍ତୁ, ଏଠି ଅଫିସିଆଲ୍ ୱେବସାଇଟ୍ ଲେଖାହେଇଛି, ଆପଣମାନେ ଏହି ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।